ओम शांति ओम शांति। समस्ते आत्मिक स्थित रे बसिबा आउ बाबा स्मृति रे रही ओम ध्वनि 7 थर करिबा। ओम शांति ओम शांति ओम शांति। मु आत्मा शिवंकर शक्ति अटे। केवल शिवंकर प्रिया अटे। शिव मोर मु शिवर। शिव ही मोर जीवन। शिव ही मोर सबु किछि। मु परमात्मांकर आत्मा शक्तिटिए। ज्योति बिंदुटिए। मु आत्मा भोले शिवंकर प्रिया अटे। भोला प्रभु मोर अटंती। केवल मोर। भोला ही अटंती। साजन प्रिय सखा से ही एक अटंती। मु शक्ति शिव शक्ति। पुरुषार्थ द्वारा पारस स्वच्छ पवित्र हेउछि। केवल शिवंकर प्रिया ही मु।
केवल शिवंकर प्रिय ही मो आत्मा अटे। मु तांकर आज्ञारे तांकर श्रीमतरे तांकर स्मृति ही जीवन बिताउछि बिताउथिबी मध्य। शिव भोलानाथर प्रेम रे स्नेह रे मु निजको धन्य मानुछि धन्य मानुछि। भोलानाथ मो उपरे प्रसन्न शक्ति रूपरे मते स्वीकार करिसंती। भोलानाथ को वैरागी आत्मा बहुत पसंद। मु बेहद वैरागी आत्मा अटे। संसार विकार त्याग करी धीरे धीरे पावन हेउछि। धीरे धीरे महायोगी बनी परम शक्ति को मो आत्मा रे समय करी एकत्र करी मु शक्तिशाली हेउछि। शक्ति शिवंकर शक्ति मु शक्ति रो शालग्राम आत्माटीए। जहाँ को हृदय रे बसैछि से ही भोलानाथ। मते बहुत भल पाउछंती।
ତାଙ୍କ ଭଲ ପାଇବାରେ ମୋର ସ୍ନେହରେ ଅତୁଟ ମହାମିଳନ ହେଉଛି। ବିନ୍ଦୁ ବିନ୍ଦୁ ସହିତ ମହାମିଳନ, ସିନ୍ଧୁ ସହିତ ମାଷ୍ଟର ସିନ୍ଧୁର ମହାମିଳନ, ଆତ୍ମା ପରମାତ୍ମାଙ୍କର ମହାମିଳନ, ପିତା ପୁତ୍ରର ମହାମିଳନ। ଏହି ଅତୁଟ ମିଳନ ହେଉଛି 5000 ବର୍ଷର ବିଚ୍ଛେଦ ମିଳନ। ମୁଁ ଆତ୍ମା କେବଳ ବାବା ଆଉ ମୁଁ ଆଉ ବାବା, ତୃତୀୟ ନାସ୍ତି। ଏହି କମାଣ୍ଡ ସ୍ୱରୂପରେ ଏକଦମ ସମାହିତ ହୋଇଯାଇଛି। एकदम कमांड स्वरूप। लव आउ लवलीन स्थिति। मोर स्नेहर पिता तांकर किरण रूपी बाहुरे मते कोड़े नहीं छंती। से ही किरण रूपी बाहुरे एकदम पूरा समाहित। अतूट मिलन। से मिलनर स्पर्शरे मु आत्मा अतीन्द्रिय सुख को अनुभव करुछि, अमाप सुख को अनुभव करुछि। आउ से स्नेहपूर्ण संबंधर रस को मु आत्मा पान करुछि। बाबा मोर, मु बाबार, मु बाबार, बाबा मोर। सिए ही मोर सबु किछि। बाबा तोते खोजुछि दिन राति,
ବନିଗଲୁ ତୁ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ତୁ ଜୀବନ ସାଥୀ। ମନ ଚାହିଁ ସବୁବେଳେ ଥିବି ମୁଁ ତୋର ସାଥେ, ତୋ ବିନା କିଛି ଆଉ ନଥିବ ମୋର ପାଶେ। ମନ ତୋର ଚନ୍ଦନ, ମୁଁ ତୋର କୁସୁମ, ତୋର ମୋର ରହିଥାଉ ଏ ପ୍ରେମ ବନ୍ଧନ। ତୋର ମୋର ଅଭୁଲା ଏ ପ୍ରୀତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ। ଥିଲି ମୁଁ ହୀନଗଣ୍ୟ କରିଦେଲୁ କାଞ୍ଚନ, ପଙ୍କରୁ ପଦ୍ମ କରୁ ତୁ ସତେ କେଡ଼େ ମହାନ। କି ଦେଇ ପୂଜିବି ତୋତେ ସୃଷ୍ଟି ତ କରିଛୁ ମୋତେ, ଯେତେ ବି ବନିଲେ କାଣିଚାଏ ନୁହେଁ ସତେ। ତୁ ମୋର ଅଭୁଲା ସ୍ମୃତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ। ଅନ୍ଧର ଲହୁଡ଼ି ପରି ଚାନ୍ଦର ଜୋଛନା ପରି, ହାତ ମୋର ଧରିଥିବୁ ତୁ ସେପରି। ନାହିଁ ତୋ ବିନା କିଛି, ତୁ ଗତି ତୁ ମୁକ୍ତି, ନିରାଶାକୁ ଆଶା କରିପାରେ ତୋର ଶକ୍ତି। ଘୋର ଅନ୍ଧକାରେ ମୋ ଜହ୍ନ ରାତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ। ମନ ଚାହିଁ ସବୁବେଳେ ଥିବି ମୁଁ ତୋର ସାଥେ, ତୋ ବିନା କିଛି ଆଉ ନଥିବ ମୋର ପାଶେ। ମନ ତୋର ଚନ୍ଦନ, ମୁଁ ତୋର କୁସୁମ, ତୋର ମୋର ରହିଥାଉ ଏ ପ୍ରେମ ବନ୍ଧନ। ତୋର ମୋର ଅଭୁଲା ଏ ପ୍ରୀତି, ବନିଗଲୁ ମୋ ଜୀବନ ସାଥୀ। ବାବା ତୋତେ ଖୋଜୁଛି ଦିନ ରାତି, ବନିଗଲୁ ମୋ ଜୀବନ ସାଥୀ। ବନିଗଲୁ ମୋ ଜୀବନ ସାଥୀ, ବନିଗଲୁ ମୋ ଜୀବନ ସାଥୀ। এই ଅତୁଟ ମହାମିଳନରେ ବାବା ମୋ ଉପରେ ପ୍ରସନ୍ନ ହୋଇ ମୋତେ ମୋର ପିତା ପରମପିତା ପରମାତ୍ମା ମୁକ୍ତି ଜୀବନ ମୁକ୍ତି ପ୍ରଦାନ କରୁଛନ୍ତି। ଆଉ ତାଙ୍କର 7 ଗୁଣରେ ମୋତେ ପୁରା ସୁସଜ୍ଜିତ କରିଦେଉଛନ୍ତି। ଏବେ ମୁଁ ଆତ୍ମା ତାଙ୍କର କିରଣ ରୂପୀ ବାହୁରେ ପୁରା ବନ୍ଧାୟମାନ। ଆଉ ବାବା ମୋ ଆତ୍ମା ଉପରେ ତାଙ୍କର ସେଇ ରଙ୍ଗ ବେରଙ୍ଗର ଶକ୍ତିଶାଳୀ କିରଣକୁ ଫୋକସ୍ ପକାଉଛନ୍ତି। ଜ୍ଞାନର ରଶ୍ମିର କିରଣକୁ ବାବା ବାରମ୍ବାର ଫୋକସ୍ ପକାଉଛନ୍ତି।
ସେଇ ଜ୍ଞାନର ରଶ୍ମିର କିରଣରେ ମୁଁ ଆତ୍ମା ଅନୁଭବ କରୁଛି ମୁଁ ଜ୍ଞାନ ସ୍ୱରୂପ ଆତ୍ମା ବନିଯାଇଛି। ବାବା ପବିତ୍ରତାର ରଶ୍ମିର କିରଣକୁ ବାରମ୍ବାର ଫୋକସ୍ ପକାଉଛନ୍ତି। ଆଉ ମୁଁ ଆତ୍ମା ସେଇ ପବିତ୍ରତାର ରଶ୍ମିର କିରଣକୁ ନିଜ ଭିତରେ ଭରପୁର କରି ଅନୁଭବ କରୁଛି ମୁଁ ଆତ୍ମା ପବିତ୍ରତା ସ୍ୱରୂପ ବନିଯାଇଛି। ବାବା ମୋ ଆତ୍ମା ଉପରେ ସୁଖର କିରଣର ରଶ୍ମିକୁ ଫୋକସ୍ ପକାଉଛନ୍ତି। ମୁଁ ଆତ୍ମା ବାବାଙ୍କର ସେଇ ଶକ୍ତିଶାଳୀ କିରଣକୁ ଭରପୁର ଅନୁଭବ କରୁଛି ମୁଁ ଆତ୍ମା ସୁଖ ସ୍ୱରୂପ ବନିଯାଇଛି। ବାବା ମୋ ଆତ୍ମା ଉପରେ ଶାନ୍ତିର ରଶ୍ମିର କିରଣକୁ ଫୋକସ୍ ପକାଉଛନ୍ତି, ବାରମ୍ବାର ଫୋକସ୍ ପକାଉଛନ୍ତି। ଆଉ ମୁଁ ଆତ୍ମା ସେଇ ଶାନ୍ତିର ରଶ୍ମିର କିରଣକୁ ମୋ ଭିତରେ ଭରପୁର କରି ମୁଁ ଆତ୍ମା ଅନୁଭବ କରୁଛି ଶାନ୍ତିର ସ୍ୱରୂପ ବନିଯାଇଛି। ବାବା ପ୍ରେମର ରଶ୍ମିର କିରଣକୁ ମୋ ଆତ୍ମା ଉପରେ ବାରମ୍ବାର ଫୋକସ୍ ପକାଉଛନ୍ତି। ଆଉ ମୁଁ ଆତ୍ମା ସେଇ ଶକ୍ତିଶାଳୀ କିରଣକୁ ନିଜ ଭିତରେ ଭରପୁର କରି ଅନୁଭବ କରୁଛି ମୁଁ ଆତ୍ମା ପ୍ରେମ ସ୍ୱରୂପ ବନିଯାଇଛି। ବାବା ମୋ ଆତ୍ମା ଉପରେ ଆନନ୍ଦର ରଶ୍ମିର କିରଣକୁ ଫୋକସ୍ ପକାଉଛନ୍ତି। ମୁଁ ଆତ୍ମା ସେଇ ଶକ୍ତିଶାଳୀ ରଶ୍ମିର କିରଣକୁ ନିଜ ଭିତରେ ଭରପୁର କରି ଅନୁଭବ କରୁଛି ମୁଁ ଆତ୍ମା ଆନନ୍ଦ ସ୍ୱରୂପ ବନିଯାଇଛି। ଏବେ ବାବା ଶକ୍ତିଶାଳୀ କିରଣକୁ ମୋ ଆତ୍ମା ଉପରେ ବାରମ୍ବାର ଫୋକସ୍ ପକାଉଛନ୍ତି, ନିରନ୍ତର ଫୋକସ୍ ପକାଉଛନ୍ତି। ଆଉ ମୋ ଆତ୍ମା ସେଇ ଶକ୍ତିଶାଳୀ କିରଣରେ ମୋ ଆତ୍ମାରେ ଥିବା 63 ଜନ୍ମର ବିକର୍ମ ପାପ ସବୁ ଦଗ୍ଧ ହେଇଯାଉଛି, ଭସ୍ମ ହେଇଯାଉଛି। ଯେତେ ସବୁ 63 ଜନ୍ମର ନକାରାତ୍ମକ ଧୂଳି ଅଛି ସବୁ ଭସ୍ମ ହେଇଯାଉଛି। ଯେତିକି ଯେତିକି ଭସ୍ମ ହେଉଛି ସେତିକି ସେତିକି ମୋ ଆତ୍ମା ସତ ପ୍ରଧାନକୁ ଗତି କରୁଛି। ଆଉ ମୁଁ ଆତ୍ମା ବାବାଙ୍କ ପାଖରେ ଚମକଦାର ଆତ୍ମା ବନିଯାଇଛି। ମୋ ଭିତରୁ ଚମକ ବାହାରୁଛି, ଯେଉଁ ଚମକ ଦୈବୀ ଚମକ। ମୋ ଆତ୍ମାରୁ ସୁଗନ୍ଧ ବାହାରୁଛି, ଯେଉଁ ସୁଗନ୍ଧ ପବିତ୍ରତାର ସୁଗନ୍ଧ। ମୁଁ ଆତ୍ମା
ଏହି ଶକ୍ତି ବଳରେ ଧୀରେ ଧୀରେ ବିକାର ମୁକ୍ତ ହୋଇ ଜୀବନର ବନ୍ଧନରୁ ମୁକ୍ତ ହୋଇ ଧୀରେ ଧୀରେ ତାଙ୍କରି ଉପରେ ସମର୍ପଣ ହେଇଯାଉଛି। ବିକାରର କଷ୍ଟରୁ ମୁକ୍ତି ପାଉଛି। ବିକାର ବନ୍ଧନ, ଦେହର ବନ୍ଧନ, ମିଛ ମାୟାର ବନ୍ଧନରୁ ଧୀରେ ଧୀରେ ମୁକ୍ତ ହୋଇ ମୋ ଆତ୍ମା ଶ୍ରେଷ୍ଠ, ପରମ ଶକ୍ତିର, ପରମ ପିତାଙ୍କର ନିକଟବର୍ତ୍ତୀ ହେଉଛି। ତାଙ୍କ ହୃଦୟର ସିଂହାସନକୁ ମୁଁ ଆତ୍ମା ଜିତି ପାରିଛି। ଏହି ମୋର ତାଙ୍କ ପ୍ରତି ଶ୍ରଦ୍ଧା ସବୁ। ମୁଁ ସଦା ତାଙ୍କର ହିଁ ରାଜଯୋଗୀ, ଯୋଗିନୀ ଆତ୍ମା ଅଟେ। ଏହି ଶରୀର, ମନ, ଧନ ସବୁ ବାବାଙ୍କ ଉପରେ ସମର୍ପିତ କରି ପରମାତ୍ମାଙ୍କର ସ୍ମୃତି ମୋର ଅଙ୍ଗ ଅଙ୍ଗରେ, ମୋର ପ୍ରତି କର୍ମରେ ଧାରଣ କରି ମୁଁ ଧାରଣାଯୁକ୍ତ ଆତ୍ମା ହୋଇ ନିଜକୁ ଶ୍ରେଷ୍ଠ ଭାଗ୍ୟ ମନେ କରୁଛି। ଏହି ଭଲ ପାଇବା ପ୍ରଭୁଙ୍କର ମୋ ପାଇଁ ବରଦାନ ଅଟେ। ମୁଁ ଭୋଲା ବାବାଙ୍କର ପ୍ରିୟ ଅଟେ। ସେ ହିଁ ମୋର ଶିବ ସାଜନ ପ୍ରିୟ ଅଟନ୍ତି। ମୋ ଆତ୍ମା ନାରୀ ସ୍ୱରୂପ। ପରମ ପିତା ପରମାତ୍ମା ପରମ ପୁରୁଷ ତାଙ୍କର ସ୍ନେହରେ ସଂସାରର ବିକାର ବନ୍ଧନରୁ ମୁକ୍ତ ହୋଇ ତାଙ୍କରି ଶରଣାଗତ ହୋଇ ମୁକ୍ତି ପ୍ରାପ୍ତ କରୁଛି, ଜୀବନ ମୁକ୍ତି ପ୍ରାପ୍ତ କରୁଛି, ଜୀବନ ମୁକ୍ତି ପ୍ରାପ୍ତ କରୁଛି। ବାବା, ଭୋଲାନାଥ ବାବା, ମୋର ସ୍ନେହୀ ବାବା, ମୋର ଗୁଲଗୁଲ ବାବା, ମୋର ପ୍ରିୟ ବାବା, ମୋର ମିଠା ବାବା, ଆପଣ ହିଁ ମୋର, ମୁଁ ହିଁ ଆପଣଙ୍କର।
ମୁଁ ହିଁ ଆପଣଙ୍କର, ଆପଣ ହିଁ ମୋର। ଯେତେ ବାଧାବିଘ୍ନ ପରିସ୍ଥିତି ଆସିଲେ ମଧ୍ୟ ମୁଁ ଆପଣଙ୍କର ହାତ ଛାଡ଼ିବିନି। ଆପଣଙ୍କର ଶ୍ରୀମତକୁ ସଠିକ୍ ରୂପରେ ପାଳନ କରିବି। ଆଉ ଆପଣଙ୍କୁ କମାଣ୍ଡ ସ୍ୱରୂପରେ ନିଜ ସାଥିରେ ରହିବାର ଅନୁଭବ କରି ଈଶ୍ୱରୀୟ କାର୍ଯ୍ୟରେ ତତ୍ପର ରହି ଆପଣଙ୍କର ସଚ୍ଚା ସହଯୋଗୀ ହୋଇ ଆପଣଙ୍କ ସାଥିରେ ହିଁ ଯିବି। ଆପଣ ହିଁ ମୋ ସାଥିରେ ରହିବେ, ଆଉ ଆପଣ ହିଁ ମୋତେ ସାଥିରେ ହିଁ ନେଇକରି ଯିବେ। ବାବା, ମୁଁ ଆପଣଙ୍କ ସାଥିରେ ଯିବି, ଆପଣ ମୋତେ ସାଥିରେ ନେବେ। କେବଳ ଆପଣ ହିଁ ମୋର, ଆଉ ସବୁ ଶୂନ୍ୟ। ଜନ୍ମରୁ ମୃତ୍ୟୁ ଯାକେ ଆପଣ ହିଁ ମୋର ସଚ୍ଚା ସାଥୀ, ସତ୍ ସଙ୍ଗ, ଆଉ ସବୁ ମିଥ୍ୟା ସଙ୍ଗ। ବାହା ବାବା ବାହା, ଆପଣ ଏଇ ନିମିତ୍ତ ଆତ୍ମାର ବୁଦ୍ଧିର ତାଲା ଖୋଲି ଦେଇଛନ୍ତି। ତୃତୀୟ ନେତ୍ର ପ୍ରଦାନ କରିକିରି ଆପଣଙ୍କର ଏଇ ନିମିତ୍ତ ଆତ୍ମା ସୁନା କିଏ, ଖାଦ କିଏ ପରଖିବାର ଶକ୍ତି ଆପଣ ହିଁ ଦେଇଛନ୍ତି। ଆପଣଙ୍କୁ ଏ ଆତ୍ମାର ଛୋଟିଆ ଦିଲରୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ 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 ଶୁକ୍ରିୟା। ବାପଦାଦାଙ୍କୁ ମଧ୍ୟ ଏ ଆତ୍ମାର ଛୋଟିଆ ଦିଲରୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। କାରଣ ଆପଣ ହେଉଛନ୍ତି ମୋର ପଥ ପ୍ରଦର୍ଶକ। ମୋତେ ସଠିକ୍ ପଥ ଦେଖେଇ ଆପଣ ମୋତେ ମୁକ୍ତି ଆଉ ଜୀବନ ମୁକ୍ତିର ବରଦାନକୁ ପ୍ରାପ୍ତ କରାଉଛନ୍ତି। ବାହା ବାବା ବାହା, ମେରା ବାବା, ପ୍ୟାରା ବାବା, ଶୁକ୍ରିୟା ବାବା। ବାବା, ଯଦି ଆପଣଙ୍କୁ ଜନ୍ମ ଜନ୍ମାନ୍ତର ଜଣାତରେ ବା ଅଜଣାତରେ ଯଦି ଗ୍ଲାନି କରିଥାଏ, ବା ଏଇ ବ୍ରାହ୍ମଣ ଜୀବନ ପାଇଲା ପରେ ଯଦି ଗ୍ଲାନି କରିଥାଏ, ତାହେଲେ এই ଆତ୍ମାକୁ କ୍ଷମା କରିଦେବେ, ମାଫ କରିଦେବେ। ବାପଦାଦାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା ମାଗୁଛି। ବାବା, ଯଦି ଆପଣଙ୍କୁ ଜନ୍ମ ଜନ୍ମାନ୍ତର ଯଦି ଜଣାତରେ ଅଜାଣତରେ ଗ୍ଲାନି କରିଥାଏ, ବା ଏଇ ବ୍ରାହ୍ମଣ ଜୀବନ ପାଇଲା ପରେ ଯଦି ଗ୍ଲାନି କରିଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ, ମାଫ କରିଦେବେ। ମୁଁ ଆତ୍ମା ଏବେ ଏଇ ଧରଣୀ ମାର କୋଳରେ ଦର୍ଶନୀୟ ମୂର୍ତ୍ତି ହୋଇ ସମଗ୍ର ଜଗତକୁ ବାବାଙ୍କ ଠାରୁ ପାଇଥିବା
ପ୍ରାପ୍ତିକୁ ନିଜର ବରଦାନୀ ଆଞ୍ଜୁଳାରେ ଧରି ସମସ୍ତଙ୍କୁ ବରଦାନ ପ୍ରଦାନ କରୁଛି। এই ବରଦାନ ଆଞ୍ଜୁଳାରେ ସମସ୍ତଙ୍କ ପାଖରେ এই ବରଦାନ ସବୁ ପହଞ୍ଚି ଯାଉଛି, ସବୁ ଆତ୍ମାମାନଙ୍କ ପାଖରେ ପହଞ୍ଚି ଯାଉଛି। ଆଉ এই ସବୁ ଶକ୍ତିକୁ ସେମାନେ ଅନୁଭବ କରି ସେମାନେ ପରିବର୍ତ୍ତନ ଅନୁଭବ କରୁଛନ୍ତି। ତାଙ୍କର ତୃଷା ମେଣ୍ଟି ଯାଉଛି ଆଉ ସେମାନେ ସଠିକ ରାସ୍ତା ପାଇଯାଉଛନ୍ତି। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ତାଙ୍କୁ ମିଳିଯାଉଛି। ସମସ୍ତଙ୍କ ଭିତରୁ ଅଜ୍ଞାନତା ଦୂର ହେଇଯାଉଛି। ସମସ୍ତେ ବାବାଙ୍କର ପରିଚୟ ପାଇଯାଉଛନ୍ତି। ସମସ୍ତେ ଅନାଥରୁ ସନାଥ ବନିଯାଉଛନ୍ତି। ସମସ୍ତଙ୍କ ଭିତରେ ଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଦୂର ହେଇଯାଉଛି। ସମସ୍ତେ ସୁଖ ଶାନ୍ତିରେ ଜୀବନ ଯାପନ କରୁଛନ୍ତି। ଆଉ ଯେଉଁ ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି, ଭୟଙ୍କର ଯୁଦ୍ଧ, ମୋ ଆତ୍ମା ସେଇ ଦେଶକୁ ମଧ୍ୟ ଏଇ ବରଦାନକୁ ଅର୍ପଣ କରୁଛି ନିଜର ବରଦାନୀ ଆଞ୍ଜୁଳାରେ। ସେଇ ଦେଶରେ ଏଇ ବରଦାନ ପ୍ରାପ୍ତି ଯାଇକିରି ପହଞ୍ଚି ଯାଉଛି। ଆଉ ସେଇ ଦେଶ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଇଠି ଶାନ୍ତିର କିରଣ ବର୍ଷା ହେଉଛି। ଆଉ ସେଇଠି ସମସ୍ତେ ଶାନ୍ତ ହେଇଯାଉଛନ୍ତି। ସେ ଯୁଦ୍ଧ ବି ମଧ୍ୟ ଶାନ୍ତିରେ ପରିଣତ ହେଇଯାଉଛି। ଆଉ ସେଠି ରହିଥିବା ସବୁ ଆତ୍ମାମାନେ ଏଇ ଶାନ୍ତିର କିରଣ ପାଇ ନିଜକୁ ଶାନ୍ତି ଅନୁଭବ କରୁଛନ୍ତି। ଆଉ ସେ ଯୁଦ୍ଧ ଯେଉଁ ଜାଗାରେ ହେଉଛି, ସେଇ ଜାଗାରେ ହିଁ ଶାନ୍ତିର କିରଣ ଖେଳି ଯାଉଛି। ସମସ୍ତେ ଏଇ ଯୁଦ୍ଧରୁ ମୁକ୍ତି ପାଇଯାଉଛନ୍ତି। ଏଇ ଶାନ୍ତିର କିରଣ ତାଙ୍କୁ ସହଯୋଗ କରୁଛି। ସେ ପରିବେଶ ପୁରା ଶାନ୍ତ, ସେ ବାତାବରଣ ପୁରା ଶାନ୍ତ। ସେ ଅଗ୍ନିର ତେଜ ପୁରା ଶାନ୍ତ। ପରସ୍ପର ଭିତରେ ଯେଉଁ ହିଂସା, କ୍ରୋଧ ସବୁ ଚାଲିଛି, ସେ ସବୁ ଶାନ୍ତ ହେଇଯାଉଛି। ଆଉ এই ସମଗ୍ର ଜଗତରେ ଯେତେ ପଶୁପକ୍ଷୀ କୀଟପତଙ୍ଗ ଆତ୍ମାମାନେ ଅଛନ୍ତି, ସମସ୍ତେ ମଧ୍ୟ ଏ ଶକ୍ତିଶାଳୀ କିରଣକୁ ପାଇ ସମସ୍ତେ ଶାନ୍ତିରେ ଜୀବନ ଯାପନ କରୁଛନ୍ତି, ବିତରଣ କରୁଛନ୍ତି। ତାଙ୍କ ଭିତରେ ଥିବା ଦୁଃଖ କଷ୍ଟ ସବୁ ଦୂର ହେଇଯାଉଛି। ପ୍ରକୃତିର ପାଞ୍ଚତତ୍ତ୍ୱ ସମ୍ପୂର୍ଣ୍ଣ ପରିବର୍ତ୍ତନ। ତାର ବାତାବରଣ ଯେଉଁ ଦିଗକୁ ଖେଳୁଛି, ସେଇ ଦିଗ ହିଁ ଖାଲି ଶାନ୍ତି ହିଁ ଶାନ୍ତି। ମୁଁ ଆତ୍ମା ଏବେ ସମଗ୍ର ଜଗତରେ ଯେତେ ସବୁ ଆତ୍ମା ଭାଇମାନେ ଅଛନ୍ତି, ସେ ଆତ୍ମା ଭାଇମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ହେ ଆତ୍ମା ଭାଇମାନେ, ଯଦି ମୋ ଆତ୍ମା ଜନ୍ମ ଜନ୍ମାନ୍ତର ଆପଣଙ୍କ ସହିତ ଅଭିନୟ କରି ଆସିଥିବା ସମୟରେ ବା ଏଇ ବ୍ରାହ୍ମଣ ଜୀବନ ପାଇଲା ପରେ ଯଦି ଅଭିନୟ କରିବା ସମୟରେ ଯଦି କାହାକୁ କଷ୍ଟ ଦେଇଛି, ଦୁଃଖ ଦେଇଛି, ବ୍ୟବହାର ଖରାପ କରିଛି, ତାହେଲେ ମୋତେ କ୍ଷମା କରିଦେବେ, ମାଫ କରିଦେବେ। ପଶୁପକ୍ଷୀ କୀଟପତଙ୍ଗ ଆତ୍ମାମାନଙ୍କୁ ବି କ୍ଷମା ପ୍ରାର୍ଥନା ମାଗୁଛି। ହେ ପଶୁପକ୍ଷୀ କୀଟପତଙ୍ଗ ଆତ୍ମାମାନେ, ଯଦି ମୋ ଆତ୍ମା ଜନ୍ମ ଜନ୍ମାନ୍ତର ବା ଏଇ ବ୍ରାହ୍ମଣ ଜୀବନ ପାଇଲା ପରେ
जदि कष्ट देइछि दुख देइछि व्यवहार खराब करछि ताहले मते क्षमा करदे माफ करदे। प्रकृतिर पांच तत्व को क्षमा प्रार्थना मागुछि। हे प्रकृतिर पांच तत्व जदि मो आत्मा 63 जन्म भितर बाई ब्राह्मण जीवन पाइला परे जदि कष्ट देइछि दुख देइछि व्यवहार खराब करछि ताहले मते क्षमा करदे माफ करदे। जेते सबु शत्रु बा मित्र अछंती जहाँ भी होई थांतु से शत्रु हुंतु बा मित्र हुंतु सेमानको मध्य मु क्षमा प्रार्थना मागुछि। हे आत्मा भाई माने जदि मु जन्म जन्मांतर बाई जन्म रे किछि अभिनय कला समय कष्ट देइछि दुख देइछि व्यवहार खराब करछि ताले मते क्षमा करदेवे माफ करदेवे। जेते सबु दैवी चैतन्य आत्मा माने अछंती चैतन्य फूल माने अछंती समस्त को मो आत्मा क्षमा प्रार्थना मागुछि। हे दैवी चैतन्य फूल माने जदि मो आत्मा आपण मानक सहित मिसिथिबा समय जदि काहाको कष्ट देइछि दुख देइछि व्यवहार खराब करछि ताहले मते क्षमा करदेवे माफ करदेवे। निजर जन्म कला पितामाता को क्षमा प्रार्थना मागुछि। हे जन्मधारी पितामाता जदि आपणक सहित अभिनय कला समय जदि कष्ट देइछि दुख देइछि व्यवहार खराब करछि ताहले मते क्षमा करदेवे माफ करदेवे। निजर कर्मेंद्रिय मान को क्षमा प्रार्थना मागुछि। हे कर्मेंद्रिय माने आपण मानक साथी धरी अमृत बेलू राति शोइबा जाके कर्म कला समय जदि काहाको कष्ट देइछि दुख देइछि व्यवहार खराब करछि ताहले मते क्षमा करदेवे माफ करदेवे। जो घरे मो आत्मा वास करुछि से घरे जो आत्मा मानक सहित मो आत्मा चल प्रचल करुछि से आत्मा मानक क्षमा प्रार्थना मागुछि। हे आत्मा भाई माने जदि मो आत्मा अमृत बेलू राति शोइबा जाके अभिनय कला समय जदि काहाको कष्ट देइछि दुख देइछि व्यवहार खराब करछि ताहले मते क्षमा करदेवे माफ करदेवे। मु आत्मा मोर पिता हेउचंती क्षमार सागर मु तांका संतान क्षमा मास्टर क्षमादाता तेणु मु सबु आत्मा भाई मानकु क्षमा कर दउछि। क्षमा क्षमा क्षमा। आउ मु आत्मा बाबांकर दैवी चैतन्य फूलटी होई समग्र जगत को सुगंधर वातावरण वितरण करी बाबांकर हृदय सिंहासन को जीतिबा वाला मु दृढ़ संकल्पधारी आत्मा। हृदय रे श्रद्धा फूल मन रे मोर शिव बाबा स्मृतिर हार। हृदय रे श्रद्धा फूल मन रे मोर शिव बाबा स्मृतिर हार। उद्देश्य मोहर सरगपुर उद्देश्य मोहर सरगपुर से पाई पढ़ुछि मुरली तार साहसे ही शिव सुंदर साहसे ही शिव सुंदर। हृदय रे श्रद्धा फूल मन रे मोर शिव बाबा स्मृतिर हार। शिव बाबा स्मृतिर हार शिव बाबा स्मृतिर हार। आत्मिक भावर अभ्यास करी भाई भाई स्मृति नेले देहधारी ठारू ममत्व छाड़ी शिव बाबा को चिंतिले। आत्मिक भावर अभ्यास करी भाई भाई स्मृति नेले देहधारी ठारू ममत्व छाड़ी
ଶିବ ବାବାଙ୍କୁ ଚିନ୍ତିଲେ। ଏହି ଅଭ୍ୟାସ ଦେବ ଅବଶ୍ୟ, ଏହି ଅଭ୍ୟାସ ଦେବ ଅବଶ୍ୟ, ଦେବଲୋକେ ନେଇ ସୁଖ ପାର। ଭୁଲିଯିବି ସ୍ଥୂଳ ସଂସାର, ହୃଦୟରେ ଶ୍ରଦ୍ଧା ଫୁଲ, ମନରେ ମୋର ଶିବ ବାବା ସ୍ମୃତିର ହାର। ପୁରୁଷାର୍ଥ ଆଉ ସେବାରେ ସଦା ସନ୍ତୁଳନ ରଖିଥିବି। ବାବାଙ୍କ ପାଖରେ ସବୁ ସମର୍ପି ଆଶୀର୍ବାଦ ନେଉଥିବି। ପୁରୁଷାର୍ଥ ଆଉ ସେବାରେ ସଦା ସନ୍ତୁଳନ ରଖିଥିବା। ବାବାଙ୍କ ପାଖରେ ସବୁ ସମର୍ପି ଆଶୀର୍ବାଦ ନେଉଥିବା। ନିଜ ଦୃଷ୍ଟିରେ ବାପ ଦାଦାର, ନିଜ ଦୃଷ୍ଟିରେ ବାପ ଦାଦାର ସୃଷ୍ଟିକୁ ସଦା କରି ବିଚାର। ସେବା ଦେବା ସାରା ସଂସାର, ହୃଦୟରେ ଶ୍ରଦ୍ଧା ଫୁଲ, ମନରେ ମୋର ଶିବ ବାବା ସ୍ମୃତିର ହାର। ହୃଦୟରେ ଶ୍ରଦ୍ଧା ଫୁଲ, ମନରେ ମୋର ଶିବ ବାବା ସ୍ମୃତିର ହାର। ଉଦ୍ଦେଶ୍ୟ ମୋହର ସରଗପୁର, ଉଦ୍ଦେଶ୍ୟ ମୋହର ସରଗପୁର, ସେ ପାଇଁ ପଢ଼ୁଛି ମୁରଲି ତାର। ସାହା ସେହି ଶିବ ସୁନ୍ଦର, ସାହା ସେହି ଶିବ ସୁନ୍ଦର। ହୃଦୟରେ ଶ୍ରଦ୍ଧା ଫୁଲ, ମନରେ ମୋର ଶିବ ବାବା ସ୍ମୃତିର ହାର। ଶିବ ବାବା ସ୍ମୃତିର ହାର। ସାହା ସେହି ଶିବ ସୁନ୍ଦର, ସାହା ସେହି ଶିବ ସୁନ୍ଦର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।